ନୂଆଦିଲ୍ଲୀ ସ୍ଥିତ କାଲକାଜିରେ ମନ୍ଦିର ସେବକଙ୍କୁ ପିଟି ପିଟି ହତ୍ୟା। ପ୍ରସାଦ ମିଳିବାରେ ବିଳମ୍ବ ଘଟିବାରୁ କିଛି ଭକ୍ତ ଉତ୍ତ୍ୟକ୍ତ ହୋଇ ସେବକଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଇତିମଧ୍ୟରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଜମ୍ମୁ କାଶ୍ମୀରର ରାମବନ ଓ ରିଆସି ଜିଲ୍ଲାରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ଘଟଣାରେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ବର୍ଷା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ମୋନର୍କ ଛକ ନିକଟ ଭଞ୍ଜ ବିହାର ସରସ୍ୱତୀ ଶିଶୁ ମନ୍ଦିରରୁ ଚୋରି ମାମଲାରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ଗୋଳାବନ୍ଧର ବି ଯଶବନ୍ତ ରାଓ ଏବଂ ଏସ୍ ଭରତ। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ଆମ୍ବପୁଆ ଶିବାନନ୍ଦ ନଗର ଦ୍ୱିତୀୟ ଲାଇନରେ ଏକ ଘରର ତାଲା ଭାଙ୍ଗି 30 ତୋଳା ସୁନା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗାଡି ଭିତରେ ଗଣ ଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଯୁବତୀ ଜଣଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଘରୁ ଡାକି ଆଣି 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଉଦଳା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଜଣକୁ ଅଟକ ରଖିଛି ଏବଂ ପୀଡ଼ିତା ଯୁବତୀଙ୍କ ଘର ବାଙ୍ଗିରିପୋଷି ଥାନା ଅଞ୍ଚଳର ବୋଲି ସୂଚନା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ କେନ୍ଦୁଡିହି ଛକ ନିକଟରେ ବାଇକ୍ ଧକ୍କାରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ। ଟ୍ରକ୍ଟିକୁ ଛିଡ଼ା କରି ଟ୍ରକ୍ ଚାଳକ ପଛ ଚକ ଦେଖୁଥିବା ବେଳେ ପଛପଟୁ ବାଇକ୍ ଧକ୍କା ଦେଇଥିଲା। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କରି ମୃତ୍ୟୁ ଘଟିଥିଲା। ମୃତ ଟ୍ରକ୍ ଚାଳକ ହେଲେ ଝାଡ଼ଖଣ୍ଡ ରାଜ୍ୟ ରାମଗଡ଼ ଜିଲ୍ଲାର ମହମ୍ମଦ ଅସଲାମ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ବେଆଇନ ମଦ କାରବାରର ବୃଦ୍ଧି ଯୋଗୁଁ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଓ ଅନକାବେଡ଼ା ଗ୍ରାମର ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦକୁ ବିରୋଧ କରି ସନ୍ଦିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦ ଭାଟି ଘେରାଉ କରିଥିଲେ ଏବଂ ମଦ ଭାଟିରେ ଥିବା ଦେଶୀ ମଦ ପାଉଚ୍ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କରିଥିଲେ। ବହୁ ଚର୍ଚ୍ଚିତ ବେଲପାହାଡ଼ା ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ମ୍ୟୁନିସିପାଲିଟିର ପୂର୍ବତନ ନିର୍ବାହୀ ଅଧିକାରୀ ତଥା ମୟୂରଭଞ୍ଜ ଜାମଡ଼ା ତହସିଲଦାର ମଧୁସ୍ମିତା ସିଂଙ୍କୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପ୍ରିମିୟର ଲିଗ୍ ମ୍ୟାଚରେ ହୋଇଥିବା ବିବାଦକୁ ନେଇ ଖେଳାଳିଙ୍କ ଉପରେ ଆକ୍ସନ ହୋଇଛି। ଦିଲ୍ଲୀ ସୁପରଷ୍ଟାର୍ସ ଓ ୱେଷ୍ଟ ଦିଲ୍ଲୀ ଲାୟନ୍ସ ମଧ୍ୟରେ ଡିପିଏଲର ଏଲିମିନେଟର ମ୍ୟାଚ ବେଳେ ଖେଳାଳିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ନୀତିଶ ରାଣାଙ୍କ ସମେତ 5 ଜଣ ଖେଳାଳିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏବଂ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଜଗନ୍ନାଥ ରୋଡରେ ଚନ୍ଦନପୁର ଥାନା ପୋଲିସର ଚଢଉ ବେଳେ 157 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ 3 ବ୍ରାଉନ ସୁଗର ବେପାରୀ ଗିରଫ ଏବଂ ସେମାନଙ୍କଠାରୁ ମୋଟର ସାଇକେଲ 3ଟି ମୋବାଇଲ ଫୋନ ଓ ଛୁରୀ ଜବତ ହୋଇଥିବା ବେଳେ 3 ଅଭିଯୁକ୍ତ ହେଲେ ଚନ୍ଦନପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ପଣ୍ଡା, ଲିଟୁ ପ୍ରଧାନ ଓ ନିରଞ୍ଜନ ପରିଡ଼ା। Preview.